जल्दी रोषेई करो भूख लगे मेसेन तो ना जल्दी से बेक चिपी दी ना थोड़ा चिपी के ना तो दिखाओ अरे बोलो सब तो चिब्ब चिब्ब हो तो चिब्ब अरे बोलो चिब्ब मले देवी मरेला नहीं तो जल्दी रोषेई करो बेक चिपी दी अब बुढ़ा भेंडी कौन कषि भेंडी गुड़ा मुझे गुड मॉर्निंग आउ शोक उठला बेलू आज 7टा होगा काली वर्षा प्रबल केउझर एत वर्षा है लाइन काटी देला माने मशा को पूरा शोई है टोटाल आउ लाइन कटि जाइला कबाट झरका खोलिकी शोला पूरा वर्षा टी होगा पूरा हेवी निद होगा आउ उठू उठूका 7टा 8टा बर्तमान आम रोषे चलती आउ भात डाली शाग भजा कराव आमर एमजे देखु शाग शाग बर्तमान शाग कटा चलती शाग काटी भजा कर खिया हे कौन शागटा कि शागर ना जान एटा कौशला कौशला शागर कौन आज काली जो गुड़ा आनी कौशला शाग गुड़ा मार्केट से देल नहीं आईटा गोटे कौ पुराना शाग दौच माने सेटा जो खराब हो आसो से खाइब आग जोड़ा भल अच्छी मिक्स करा जिवो ते अच्छा काई हो जो कल तो लाइन नथिला फ्रिज भितर पुरई दियो से तार अवस्था नथियो लाइन नथिला फ्रिज भितर पुरई दियो तार अवस्था नथियो शागर खराब हो जाइतिबो खराब हो जाई नथियो पुक फुक देखिकी ना खाईदेव सब केउझरिया लोक ना तुम घास घास खाईदेव घास खाउथिलो हम भालू लोक ना फलमूल खाଇବା लोक अरे गैसटा बंद हो जाइए बंद हो जाइए गैसटा बंद करी कौन डाण को बंद हो ना बाँ को गोटे गैस चलती गोटे बंद हो जाइए डालीटा गैस बंद हो जाइए देखो तो छोट हांडी आम दी जन रोषे कर खाऊ तो से छोटिया टी हांडीटा हाथर चाउल पड़ुची 100 ग्राम ना के पकच गैसटा तो एमती लिभा कथा नुह भाड़ा हो कौन डालमा ना डाली डाली रे आंब पकड़ हो तार गोटे अलग टेस्ट आसता कंचा आंब 2 पीस पकड़ दौन आंब आंब पूरा सफिसीयंट खिया चली शशुर घर आंब पठे 15 दिन खिया हम पूरा मार्केट भी आंब पूरा अवेलेबल मिल जाऊे अरे डाली उतरला आस एटा तो एमती हेबा कथा नुह बाँ को तो मुड़ी एटा तो एमती पड़ा कथा नुह रोषे कर शिखिन कि चली आइस बाहा मत जबरदस्ती घर करदेले ना से आरो शागटा आण यहाँ मत देखा भल लगे जाइथिलो उठिथिलो आनिथिलो हे नथा तो मना उठिबे ओथरे शागटा भाग लगे एटा सार मरा छिंडा शागटा जो तुला शागटा आरोटा जो थिला सेटा बढ़िया माने 3D शागटा 3D शाग थाए फ्रेश शागटा
ଯାଇଥିଲ ଟିକେ ଆଣି ଆସିଥାନ୍ତ ନା କୋଉଠି ଅଛି ଫ୍ରିଜରେ। ଖାଲି ମୁଁ ଦିନେ ଅଧେ ଛୁଟିରେ ଆସିବି ମୋତେ ଖାଲି କାମ ନି କରାଉଥାଉ। ହଁ ତମେ ବହୁତ କାମ ବହୁତ ଭିଡ଼ କାମଟା କରେଇଲି ନା। ଶାଗଟା ଆଣିଦେବ ଭିଡ଼ କାମ। ଶାଗଟା ଆଣିବା ଗୋଟେ ଭିଡ଼ କାମ କି କୁହ। ମୁଁ କିଛି କାମ କରିବି ନାହିଁ ଘରକୁ ଆସି। କିଏ କରା କରୁଛି କି ତମକୁ? ଏଟା ଆଣ ଏଟା ନାହିଁ ଏଟା ନାହିଁ। ଆଉ ନାହିଁ ତ କହିବି ନା। ଆପଣମାନେ କୁହନ୍ତୁ ଘରକୁ କିଏ ଛୁଟିରେ ଆସେ ଏମିତି କାମ କରିକି ଏତେ କାମ କରିଲେ ହେବ କି? ଆମେ ସବୁବେଳେ ମାଇଣ୍ଡରେ କାମ କରିବୁ ଘରକୁ ଆସିବୁ ରେଷ୍ଟ ନେବୁ ଫାଙ୍କି ମାରିବୁ ନା ଏମିତି କାମ କରିବୁ ଘରେ ଏଠି ଆସିବୁ ମାନେ ଖାଲି ମୋବାଇଲ ଦେଖିବୁ ଆମେ। ଆଁ ମିଛ କଥା କଣ? ଆରେ ସକାଳୁ ସକାଳୁ ଆଜି ତ ଫୁଲ ପାଇଗଲ ଭାରି ଭଲ କେଉଁଠୁ? ମୁଁ ଆଜି ଠାକୁର ପୂଜା କରିବି ଗାଧେଇକି। ମୁଁ କରିବି ଆଜି। ଜାଣିନି କ'ଣ ପାଣି ଗୋଟେ ଗ୍ଲାସ୍ ପିଇଦେବା ପୁରା ଶୋଷ ଲାଗିଗଲାଣି। এটা ସଁ ସଁ ହଉଛି ଖାଲି। ଭାତଟା ଉତୁରୁଛି କି? ତେଣୁ ମାର୍କେଟରୁ ଗୁଡ଼ ଆଣାହେଇଛି। ଆମର ଏପଟେ ମିଳୁଛି ସବୁ ଢେଲା ଗୁଡ଼। ଆମର ଟାଟା ମାଇନ୍ସ ଶନିବାର ହାଟ ହୁଏ ସେ ପାଣିଆ ଗୁଡ଼ ମିଳେ ପାଣି ଗୁଡ଼ ଆଖୁ ଗୁଡ଼ ପୁରା ଦେଶୀ ଗୁଡ଼। ଆଉ କେଉଁଝର ମିଳୁନି ଖଜୁରୀ ଗୁଡ଼ ମିଳୁଛି ପାଣିଆ ଗୁଡ଼ ନାହିଁ। ମାଙ୍କଡ଼ ମାନେ ଆଖୁ ବେଶୀ ଖାଇବେ ନା କ'ଣ? ଏ ଦେଖନ୍ତୁ କୋଶଳା ଶାଗ କେତେ ବଢ଼ିଆ ଫ୍ରେଶ୍ ଶାଗ। ମୁଁ ମାର୍କେଟରୁ ଆଣିଛି କାଲିଠୁ ଅଲରେଡ଼ି ଶାଗ ଅଣା ହେଇଛି। ଏଇ ଶାଗକୁ ନ ରୋଷେଇ କରିକି ଏଇ ଧଇଁଆ ମଇଁଆ ଶାଗକୁ ରୋଷେଇ ଚାଲିଛି। ସେଗୁଡ଼ା ଦିଅନି ଫୋପାଡ଼ି ଦିଅ। ଦେଖନ୍ତୁ କେତେ ବଢ଼ିଆ ଶାଗ କୋଶଳା ଶାଗ ପୁରା 3D ଶାଗ ପୁରା ଏଇଟା କର ସେଗୁଡ଼ା ଦିଅନି। ଟିକେ ଭାତଟା ଦେଖିକି ଆସେ। 3 ବିଡ଼ାକୁ 20 ଟଙ୍କା କହୁଥିଲେ ମାଉସୀ। ମୁଁ କହିଲି ଦିଅ ଆଉ ବିଡ଼ି ଦିଅ। ମୁଁ କହିଲି ତୁମ ପୁଅ ଭଳିଆ ହେବି। ସେମାନେ କହିଲେ ଆଉ 10 ଟଙ୍କା ତାହେଲେ ଅଧିକା ଦେଇଦେଉନ। ମୁଁ କହିଲି ଆଉ ଥାଉ ତାହେଲେ ଏଇଟା ନେଇଯାରେ ପୁଅ। ଏଇଟା 4 ବିଡ଼ା ଧରିକି ପଳେଇ ଆସିଛି। ଭାତଟା କ'ଣ 10 ମିନିଟ୍ରେ ହେଇଯାଉଛି ନା ଆଉ? ଗୋଟେ ଚାଟେ ଗୋଟେ କର ଚା ଟିକେ ବନେଇଲ ପିଇବା। ଚା ଟିକେ ପିଇଦେବା ତାପରେ କମଳା ଗୋଟେ ଖାଇଦେବା। ଖାଇକି ବାହାରି ଯିବା 10ଟା 10:30 11ଟା ବେଳକୁ ବାହାରି ଯିବା। ଡ୍ୟୁଟି ଅଛି 2ଟା ବେଳେ ପଳେଇବା। ବାଇକ୍ର ବି ଚେନ୍ ପକେଟ୍ ପୁରା ଖାଇଗଲାଣି। ସେ ଉଠାଣି ଫୁଠାଣି ଚଳିଲା ବେଳକୁ ଘର ହେଉଛି। ବାଇକ୍ର ପୁରା ଚେନ୍ ପକେଟ୍ ଖାଇଗଲାଣି। ତାକୁ ତେଲ ଫେଲ ଦେଇକି ପୁରା ଟିକେ ଇଏ କରିଦେଇଛି। ଆମ ଢେଙ୍କାନାଳ ନଗର OD06
କେଉଁଝର ରାଜ କରୁଛି। ମୁଁ କିଛି କାମ କରିବିନି, ଛୁଟିରେ ଆସିଛି ମାନେ ଖାଲି ବସିକି ଖାଇବି। ରୋଷେଇ କରିବ, ଶାଗ କାଟିବ, ସବୁ କରିବ। କିଛି ଦୁଇ ପଇସାରେ କାମ କରିବିନି, ଖାଲି ମୋବାଇଲ ଚଲେଇ ଚଲେଇ ବସିଥିବି ସେଠି। ମନ ଦୁଃଖ କ'ଣ ମୋ ବେବିର। କେଉଁଝରିଆ ଭାଲୁ ଫାଲୁ କହୁଛି ବୋଲି ବାଧି ଯାଉଛି କି? ହାଁ, ଭାଲୁଟାକୁ ଭାଲୁ କୁହାଯିବନି ଆଉ କ'ଣ କୁହାଯିବ କୁହ? କ'ଣ ନିଜେ କୁହ? ଖାଇଦେବ ନା କ'ଣ ମୋତେ ଏମିତି ଅନଉଛ? ଢେଙ୍କାନାଳ ଟୋକା ଆମେ ବଜେଇଦେବୁ ବାଜା ଆମେ। ଦେଖନ୍ତୁ, ମୁଁ ଗୋଟେ ଆମ୍ବ ଖାଇକି ସାରିନି, ସେମାନେ ଖାଇକି ସିଆଡ଼େ ପୁରା ସଫା କରିସାରିଲେଣି। ସବୁ ତ ତମେ ଖାଇଦେବ, ମୁଁ କ'ଣ ଖାଇବି? ସବୁ ତ ତମେ ଖାଇଦେବ, ମୁଁ କ'ଣ ଖାଇବି? ସବୁ ତ ତମେ ଖାଇଦେବ, ମୁଁ କ'ଣ ଖାଇବି? ତମେ ଖାଉନ ଆଉ। ସବୁ ତ ଖାଇକି ସଫା କରିସାରିଲାଣି। ଆଉ ମୁଁ ଗୋଟେ ଆମ୍ବ ଖାଇନି, ତମେ ସବୁ ଖାଇଦେବ। ଆମ୍ବଟା ଖାଇବା ପାଇଁ ହେଇଛି ନା କ'ଣ ପାଇଁ? ଆଉ ମୁଁ ଘରକୁ ଆସିଛି, ଆମେ ବେଶୀ ଖାଇବି ନା। ଆଉ ମୁଁ ଗଛ ଲଗେଇଛି ନା କ'ଣ? ମୁଁ ଘରେ ଅଛି ବୋଲି ସବୁ ଖାଉଛି। ଚାଟି ଦିଅ ସବୁ। ସବୁ ସରିଲା ଆମର। ଚୋପା ଗୁଡ଼ାକ ଖାଇଦେଉନ। କାହିଁକି? ଭାଲୁ ଲୋକ ନା କେଉଁଝରିଆ ଲୋକ। ଭାଲୁଲା ତମେ ଖାଇବ ନାହିଁ ଯେ ତମେ ଦାୟିତ୍ୱ। ଅଣ୍ଡାଟା ଖାଇବ ନା ଖାଇଦେବି? ମୁଁ ଖାଇବି ନା। ମୁଁ ଖାଇବି ନା। ଏତିକି ଆମ୍ବ ଖାଇଲ ହେଲେ ଶାନ୍ତି ହେଲା। କେତେ ଖାଇଲି କି?